ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର YouTube channel blend the words with ଅନୁରେ। ଆଜି ମୋର କବିତାର ସାର ହେଉଛି ଖୁବ୍ ଛୋଟ, କିନ୍ତୁ ଏହି ଛୋଟରୁ ମିଳୁଥିବା ବୃହତ୍ ଖୁସି ଉପରେ, ଅର୍ଥାତ୍ ଛୋଟ ଛୋଟ ଖୁସିରୁ କିପରି ଆମକୁ ବୃହତ୍ ଶାନ୍ତି ପ୍ରାପ୍ତି ହୁଏ, ସେ ବିଷୟରେ ଆଜିର କବିତା କ୍ଷୁଦ୍ରର ପ୍ରାପ୍ତି। କ୍ଷୁଦ୍ର ତୃପ୍ତି ମିଳଇ ଯେବେ, ସେ ଖୁସି ଅଟଇ ମହାନ। କ୍ଷୁଦ୍ର ପଦାର୍ଥେ ଯେଉଁ ଆନନ୍ଦ ଥାଏ, ତାହା ହେବ କାହା ସହ ସମାନ? ମାର କୋଳେ ଶିଶୁ ନବଜାତ ଖେଳୁଥାଏ ଯେଉଁ ପରି, ପ୍ରତୀତ ହୁଅଇ ସବୁଜ କାୟାରେ ଟିକି ପୁଷ୍ପଟି ପରି। ଟିକି ଶିଶୁଟି ମୁଖରେ ଯେବେ ହସର ଲହରୀ ଛାଏ, ପ୍ରତୀତ ହୁଅଇ ଫୁଲ ଚଉଦିଗେ ତା ବାସକୁ ଚହଟାଏ। ଫୁଲଟି ଲାଗେ ନବଜାତ ଶିଶୁ, ତା ବାସ୍ନା ଶିଶୁର ହସ, ପରିସ୍ଫୁଟିତ ହୁଏ ମନର ଶାନ୍ତି ଦେଖି ସେ ଅପୂର୍ବ ଦୃଶ୍ୟ। ତୃଷ୍ଣା ବିକଳେ ବ୍ୟକ୍ତିଟି ଯେବେ ପ୍ରାପତଇ ଜଳଧାରା, ପ୍ରତୀତ ହୁଅଇ ଏମନ୍ତ ଲାଗଇ ଯେ ମିଳିଗଲା ଲକ୍ଷ ହୀରା। ନିଜ ମାତା ପିତା ମୁଖେ ହସର କାରଣ ଯେବେ ଅଟଇ ତାଙ୍କ ସନ୍ତାନ, ଉକ୍ତ ପ୍ରାପ୍ତି ସନ୍ତାନ ନିମିତ୍ତ ଅଟଇ ବଡ଼ ମହାନ। ସନ୍ତାନକୁ ଯେବେ ଚିନ୍ତା ଗ୍ରାସଇ, ଲୋଡ଼ା ପଡ଼େ ମା ପନତ କାନି, ଚିନ୍ତା ସବୁ ଯାଏ ବାଷ୍ପ ହୋଇ ମା ପାଖକୁ ନେଲେ ଟାଣି। ଏହି ଟିକି ଟିକି ପ୍ରାପ୍ତି ପଛରେ ଥାଏ ବୃହତ୍ ଶାନ୍ତିର ଗିରି। ବୃହତ୍ ପଦାର୍ଥ ମିଳିଲେ ମଧ୍ୟ ତାହା ନୁହଁ ଏ ଶାନ୍ତି ପରି। ସଂସାରେ ବ୍ୟକ୍ତି ବଡ଼ ପଛରେ ଧାଇଁ ଯାଏ ଛୋଟ ଖୁସିକୁ ଭୁଲି। ବିରାଜି ଅଛୁ ଯେ ଏହି ମଞ୍ଚରେ, ବଞ୍ଚିବା ହସି ଖେଳି, ବଞ୍ଚିବା ହସି ଖେଳି। Thank you.